କାହାର ରକ୍ତ ଧଳା? ଅପସନ୍ ଏ ପ୍ରଜାପତି, ଅପସନ୍ ବି ବେଙ୍ଗ, ଅପସନ୍ ସି ପଙ୍କପାଳ, ଅପସନ୍ ଡି ଗ୍ରାସ ହପର। ସଠିକ ଉତ୍ତର ଅପସନ୍ ଡି ଗ୍ରାସ ହପର। କେଉଁ ଫୁଲକୁ ଭ୍ରମର ଚୁମେ ନାହିଁ? ଅପସନ୍ ଏ ଗେଣ୍ଡୁ, ଅପସନ୍ ବି ମଲ୍ଲି, ଅପସନ୍ ସି ଚମ୍ପା, ଅପସନ୍ ଡି ରଜନୀଗନ୍ଧା। ସଠିକ ଉତ୍ତର ଅପସନ୍ ସି ଚମ୍ପା। କେଉଁ ପତଙ୍ଗ ଲାଞ୍ଜ ବାଟେ ଦେଖିପାରେ? ଅପସନ୍ ଏ ମାଛି, ଅପସନ୍ ବି ପ୍ରଜାପତି, ଅପସନ୍ ସି ଭ୍ରମର, ଅପସନ୍ ଡି ଉଇ। ସଠିକ ଉତ୍ତର ଅପସନ୍ ବି ପ୍ରଜାପତି। କେଉଁ ପକ୍ଷୀର ଦୃଷ୍ଟିଶକ୍ତି ଖୁବ୍ ପ୍ରଖର? ଅପସନ୍ ଏ ଶାଗୁଣା, ଅପସନ୍ ବି ପାରା, ଅପସନ୍ ସି ବଗ, ଅପସନ୍ ଡି ମୟୂର। ସଠିକ ଉତ୍ତର ଅପସନ୍ ବି ପାରା। ପିଠିରେ ଭାର ଦେଇ ଶୋଉଥିବା ପ୍ରାଣୀ କିଏ? ଅପସନ୍ ଏ ହାତୀ, ଅପସନ୍ ବି ମଣିଷ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ଛେଳି। ସଠିକ ଉତ୍ତର ଅପସନ୍ ବି ମଣିଷ। କେଉଁ ଗଛ କାନ୍ଦେ? ଅପସନ୍ ଏ ଅଶ୍ୱତ୍ଥ, ଅପସନ୍ ବି ୟୁକାଲିପଟାସ୍, ଅପସନ୍ ସି ୟୁରେଲ, ଅପସନ୍ ଡି ସିନକୋନା। ସଠିକ ଉତ୍ତର ଅପସନ୍ ସି ୟୁରେଲ। ମାଛ କିପରି ଶ୍ୱାସକ୍ରିୟା କରେ? ଅପସନ୍ ଏ ପାଟିରେ, ଅପସନ୍ ବି ଗାଲି ଦ୍ୱାରା, ଅପସନ୍ ସି କାତି ଦ୍ୱାରା, ଅପସନ୍ ଡି ଲାଞ୍ଜ ଦ୍ୱାରା। ସଠିକ ଉତ୍ତର ଅପସନ୍ ବି ଗାଲି ଦ୍ୱାରା। କେଉଁ ପ୍ରାଣୀ ଶବ୍ଦ କରିପାରେ ନାହିଁ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ମୂଷା, ଅପସନ୍ ଡି ଜିରାଫ। ସଠିକ ଉତ୍ତର ଅପସନ୍ ଡି ଜିରାଫ। କାହାର ଲୋମରୁ ପଶମ ପୋଷାକ ତିଆରି ହୁଏ? ଅପସନ୍ ଏ ବିରାଡ଼ି, ଅପସନ୍ ବି ବାଘ, ଅପସନ୍ ସି ମେଣ୍ଢା, ଅପସନ୍ ଡି ଛେଳି। ସଠିକ ଉତ୍ତର ଅପସନ୍ ସି ମେଣ୍ଢା। ସବୁଠାରୁ ବଡ଼ ଜଳଚର ପ୍ରାଣୀ କିଏ? ଅପସନ୍ ଏ ତିମି, ଅପସନ୍ ବି ଜଳହସ୍ତୀ, ଅପସନ୍ ସି ନୀଳତିମି, ଅପସନ୍ ଡି ସିଲ୍। ସଠିକ ଉତ୍ତର ଅପସନ୍ ସି ନୀଳତିମି। ସବୁଠାରୁ ବୁଦ୍ଧିଆ ପଶୁ କିଏ? ଅପସନ୍ ଏ ଭାଲୁ, ଅପସନ୍ ବି ସିମ୍ପାଜି, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ଶୃଗାଳ। ସଠିକ ଉତ୍ତର ଅପସନ୍ ବି ସିମ୍ପାଜି। କେଉଁ ଗଛରେ ଫୁଲ ହୁଏ ନାହିଁ? ଅପସନ୍ ଏ ଆମ୍ବ, ଅପସନ୍ ବି ନଡ଼ିଆ, ଅପସନ୍ ସି କଦଳୀ, ଅପସନ୍ ଡି ପଣସ। ସଠିକ ଉତ୍ତର ଅପସନ୍ ଡି ପଣସ। କେଉଁଟି ତୈଳବୀଜ ନୁହେଁ? ଅପସନ୍ ଏ ସୋରିଷ, ଅପସନ୍ ବି ଗହମ, ଅପସନ୍ ସି ରାଶି, ଅପସନ୍ ଡି ନଡ଼ିଆ। ସଠିକ ଉତ୍ତର ଅପସନ୍ ବି ଗହମ। ଅଦାର କେଉଁ ଅଂଶଟି ଆମେ ଖାଉ? ଅପସନ୍ ଏ କାଣ୍ଡ, ଅପସନ୍ ବି ଚେର, ଅପସନ୍ ସି ଫଳ, ଅପସନ୍ ଡି ଫୁଲ। ସଠିକ ଉତ୍ତର ଅପସନ୍ ବି ଚେର। କେଉଁ ପକ୍ଷୀ ମେଘ ଦେଖିଲେ ନାଚେ? ଅପସନ୍ ଏ କାଉ, ଅପସନ୍ ବି କୋଇଲି, ଅପସନ୍ ସି ମୟୂର, ଅପସନ୍ ଡି ଓଟ। ସଠିକ ଉତ୍ତର ଅପସନ୍ ସି ମୟୂର। କେଉଁ ପକ୍ଷୀର ଥଣ୍ଟ ନାଲିଆ? ଅପସନ୍ ଏ ପାରା, ଅପସନ୍ ବି ବତକ, ଅପସନ୍ ସି ଶାଗୁଣା, ଅପସନ୍ ଡି ଶୁଆ। ସଠିକ ଉତ୍ତର ଅପସନ୍ ଡି ଶୁଆ। କେଉଁ ପରିବା ପାଣିରେ ଭାସିଥାଏ? ଅପସନ୍ ଏ ଆଳୁ, ଅପସନ୍ ବି ବାଇଗଣ, ଅପସନ୍ ସି ପୋଟଳ, ଅପସନ୍ ଡି କଲରା। ସଠିକ ଉତ୍ତର ଅପସନ୍ ବି ବାଇଗଣ। କେଉଁ ଗଛରେ ଡାଳ ନଥାଏ? ଅପସନ୍ ଏ ପଣସ, ଅପସନ୍ ବି ଆମ୍ବ, ଅପସନ୍ ସି ପିଜୁଳି, ଅପସନ୍ ଡି ଗୁଆ। ସଠିକ ଉତ୍ତର ଅପସନ୍ ଡି ଗୁଆ। ସବୁଠାରୁ ମୂଲ୍ୟବାନ ଗଛ କିଏ? ଅପସନ୍ ଏ ଶିଶୁ, ଅପସନ୍ ବି ଚନ୍ଦନ, ଅପସନ୍ ସି ଶାଳ, ଅପସନ୍ ଡି ଶାଗୁଆନ। ସଠିକ ଉତ୍ତର ଅପସନ୍ ବି ଚନ୍ଦନ।